ଆମକୁ ଜଣାପଡ଼ୁଛି, ମୋତେ ଯେମିତି ଜଣାପଡ଼ୁଛି, ଏହା ସଂସ୍କୃତି ପ୍ରତି ଗୋଟେ ଘୋର ଅପମାନ ସେମାନେ ଦେଉଛନ୍ତି, ପଦାଘାତ କରୁଛନ୍ତି। ବିଜ୍ଞାନ କ'ଣ କେବଳ ଆପଣମାନେ ଜାଣିଛନ୍ତି, ସୃଷ୍ଟିରେ ମଣିଷ ଆସିବା ପୂର୍ବରୁ ଯେଉଁଦିନ ସୂର୍ଯ୍ୟ ଜନ୍ମ ହୋଇଛନ୍ତି, ପବନ ଜନ୍ମ ହୋଇଛି, ଅଗ୍ନି ଜନ୍ମ ହୋଇଛି, ସମୁଦ୍ର ଜନ୍ମ ହୋଇଛି, ସେଇଦିନଠାରୁ ବିଜ୍ଞାନ ବାଟରେ ଅଛି। ମଣିଷ ଏବେ ତାକୁ ରିସର୍ଚ୍ଚ କରୁଛି, ବିଜ୍ଞାନ ତାକୁ ସୂର୍ଯ୍ୟ ବୋଲି କହୁଛନ୍ତି, ଆମେ ତାଙ୍କୁ ବିଷ୍ଣୁଙ୍କର ଅବତାର ବୋଲି କହୁଛୁ। କଥା ଏତିକି, ସିଏ କହୁଥିଲେ ନିଆଁ, ଆମେ କହୁଛୁ ବା ଅଗ୍ନି, ଆମେ ତାକୁ କହୁଛୁ ଅଗ୍ନି ଦେବତା। ସିଏ କହୁଛନ୍ତି ପୃଥିବୀ ମାଟି, ଆମେ କହୁଛୁ ପୃଥିବୀ ମାତା। ସିଏ କହୁଛନ୍ତି ପବନ, ଆମେ କହୁଛୁ ନିଶ୍ୱାସ ବା ପବନ। କ'ଣ ଆଧିରେ ଅସୁବିଧାଟା ହେଇଯାଉଛି? ସାଧୁ ସନ୍ଥମାନେ ସବୁ ଭୁଲ, ଆମ 97 ପୁରୁଷ ଯେଉଁ କଥାକୁ କହିଛି, ବାପାକୁ ବାପା ଡାକିବ କି ବୋଉ ମା ଡାକିବ କି ଯାହା ଡାକିବ, ସିଏ ଆମକୁ ଶିଖେଇଛି, ଆମେ ସେଇଆ ହିଁ ଡାକିଛୁ ଏବଂ ଡାକିବୁ। ଆମକୁ ଆଗକୁ ନା, ଏବେ ଯଦି ତୁମେ କହିବ ନା ବାପାକୁ, ଆଉ ବାପା ତୁମେ କେହି ଡାକିପାରିବନି, ଏଣିକି ଚୋପା ଡାକ, ଆମକୁ ଡାକିବୁ। ତେଣୁ ସେଇଭଳି ଭାବରେ ଆମ ସଂସ୍କୃତି, ଆମ ସଭ୍ୟତା, ଅନ୍ଧବିଶ୍ୱାସକୁ ଆମେ ସ୍ୱାଗତ କରୁନାହୁଁ। ନର ବଳି ତନ୍ତ୍ରମନ୍ତ୍ର ଗ୍ରହଣ ଚାଲିଗଲା, ତାପରେ ସପ୍ତାହ ପର୍ଯ୍ୟନ୍ତ ଆମେ ଘରୁ ବାହାରିବୁନି, ଅନୁକୂଳ କରିବୁନି, ବିଧବା ମାଆମାନଙ୍କୁ ଅସମ୍ମାନ କରିବୁ, ଇଏ ଅନ୍ଧବିଶ୍ୱାସକୁ ଦୂରୀଭୂତ କରିବା ପାଇଁ ସମସ୍ତେ ଆଗେଇ ଆସ। କିନ୍ତୁ ସୂର୍ଯ୍ୟଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଗୋଟାଏ ଉପାସନାକୁ ଆମେ ବିରୋଧ କରିବା ଆମର ନିତ୍ୟାନ୍ତ ଭୁଲ। ତେଣୁ ଗୋଟିଏ ଦିନ କ'ଣ ଆମେ ସେ ମଟନ ବିରିୟାନୀ ଆକୁ ନ ଖାଇଲେ ହେବ? ଭାତ ଡାଲି ଖାଇଲନି, ଯଦି ଖାଇଲ ଭାତ ଡାଲି ଖାଇଥାନ୍ତ କି ଭାତ ଡାଲମା ଖାଇଥାନ୍ତ? ନା, ଖତେଇ ହେଇକିରି ଏମାନେ ଜବରଦସ୍ତି କଣ୍ଟା ବାଡ଼ରେ କରି ନୁଗା ପକେଇ କରିଆ କରୁଛନ୍ତି, ଆମେ ଦେଖ ବିରିୟାନୀ ଖାଇଲୁ, କିନ୍ତୁ କିଛି ଖାଇଦେଲେ ଯେ ତୁମର ରୋଗ ହେଇଯିବ କିମ୍ବା କାହାର କିଛି ଗୋଟେ କ୍ଷତି ହେଇଯିବ, ସେ କଥାକୁ ବଳିଆ ସ୍ୱୀକାର କରୁନାହିଁ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ।